ନ୍ୟାୟ ମିଳିଲା ନାହିଁ, ବରଂ ସେ ଆମ ନାଁରେ ଓଲଟି କେସ୍ ଦେଲେ, ଆମକୁ ବାଡ଼େଇକି ଗାଁରୁ ବାହାର କଲେ, ଆମ ପିଲାକୁ ନେଇକି ମାରିକି ଟିକି କରି କାଟିଲେ, ତାକୁ ବିଭତ୍ସ ହତ୍ୟା କରିଛନ୍ତି। ଏଥିରେ ଅରୁଣ ସାହୁ ହିଁ ସମ୍ପୃକ୍ତ, ସେ ଅରୁଣ ସାହୁ ହିଁ ଧ୍ୱଂସ ହେବେ। ଆଉ ଯେଉଁମାନେ ହତ୍ୟା କରିଛନ୍ତି ସେମାନେ ସବୁ ଧ୍ୱଂସ ହେବେ, ପ୍ରଭୁ ଜଗନ୍ନାଥ ହିଁ ବିଚାର କରିବେ। ସେଥିପାଇଁ ଆମେ ଜଗନ୍ନାଥଙ୍କ ପାଖକୁ ଆସିଛୁ, ପ୍ରଭୁ ଏମିତି CBI ତଦନ୍ତ କରାଯାଉ। ଆଉ ପରୀର ହତ୍ୟା ଯେଉଁମାନେ କରିଛନ୍ତି ସେମାନେ କେମିତି ଦଣ୍ଡ ପାଆନ୍ତୁ, ଫାଶୀ ଦଣ୍ଡରେ ଦଣ୍ଡିତ ହୁଅନ୍ତୁ, ସେମାନଙ୍କୁ ମୃତ୍ୟୁଦଣ୍ଡ ଦିଆଯାଉ। ଆପଣ ଜଗତର ନାଥ ଜଗନ୍ନାଥ କେମିତି ପ୍ରଭୁ ସେଇ ପାପୀମାନଙ୍କୁ ଧ୍ୱଂସ କରନ୍ତୁ। କାହିଁକି ଆମକୁ ଏଭଳି ଅକଥନୀୟ ନିର୍ଯାତନା ଦେଲେ? ସେଇ ରାଜନୀତି ପ୍ରେସର କରିକି ଅରୁଣ ସାହୁ ଏସବୁ କାମ କରିଛନ୍ତି। ଅଶୋକ ବାବୁ, ଏବେ ବି ଆପଣ ମାନଙ୍କୁ ଧମକଉଛନ୍ତି, ଗାଁକୁ ଯାଇପାରୁନାହାନ୍ତି? ସେ ମେଳି କରିକି ରଖିଛି ସେ ବାବୁଲ ନାୟକ, ଗାଁକୁ ଆସିଲେ ତାକୁ ହାଣି ଦେବା, ଆଉ ଲଢି ପାରିବ। କିନ୍ତୁ ଜଗନ୍ନାଥ ମହାପ୍ରଭୁ ସିଏ ତ ଲଢୁଛନ୍ତି ନା, ଯିଏ ହତ୍ୟା କରିଛି ସିଏ ତାକୁ ହିଁ ଧରିବେ। ମାନେ କ୍ରାଇମବ୍ରାଞ୍ଚ ଆଉ ଜଣକୁ ପକଡ଼ା ବନେଇଛି? କ୍ରାଇମବ୍ରାଞ୍ଚ ଘର ସେଠି ପକଡ଼ା ବନେଇଛି, କିନ୍ତୁ ଯିଏ ଦେଖିବା ଲୋକ ତାକୁ ଧରେଇଛନ୍ତି। ପ୍ରକୃତ ଆସାମୀ ଯିଏ ସେମାନେ ଏବେ ଖୋଲୁ ଖୋଲା ବୁଲୁଛନ୍ତି। ସେଥିପାଇଁ ଆମେ ଚାହୁଁଛୁ ଯେ CBI ତଦନ୍ତ କରାଯାଉ। CBI ତଦନ୍ତ ହେଲେ ଅରୁଣ ସାହୁ ଧରା ହେବେ, ତା ସହିତ ତାଙ୍କର ଯେଉଁମାନେ ଚଲେଇଛି ଜେନେରାଲ ତାମୁଣ୍ଡା ରହିଛନ୍ତି ସେମାନେ ସବୁ ଧରା ହେବେ ଏବଂ ଫାଶୀ ପାଇବେ। जदि आपण को आम वीडियो टी भल लगा तबे आम चैनल को लाइक शेयर और सब्सक्राइब करने को जमा भी भूलु ना।